ସ୍କୁଲରେ ପଢୁଛ? ମୁଁ ସ୍କୁଲରେ ପଢୁଛି। କୋଉ ସ୍କୁଲରେ? ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ଶୁଣିଲି ଯେ ଏଇ ସ୍କୁଲ କ'ଣ ଉଠି ଯାଉଛି, ଏଇ ସ୍କୁଲ ଯାଇକି ମାଇନର ସ୍କୁଲରେ ପଢୁଛୁ। ଆମେ କ'ଣ ଏଇ ବଣ ରାସ୍ତାରେ ଯିବୁ? ବଣ ରାସ୍ତାରେ ଗଲେ ଆମକୁ ଷଣ୍ଢ ଗୋଟେ ମାଡ, ସବୁ ଆମକୁ ଯଦି ମାଡ ଆମେ ଯଦି ମରିଯିବୁ ତାହେଲେ ଆମ ବାପା ମାଆଙ୍କୁ ଆଉ ଗୋଟେ ପୁଅ ଆଣିକି ଦେବ। ଆମେ ଯଦି ପିଚୁ ରୋଡ ଗୋଟେ ଯିବୁ ତାହେଲେ ଗାଡ଼ି ଚଢ଼ିଗଲେ ଆମକୁ ଯଦି ଗାଡ଼ି ଚଢ଼ିଯାଏ ଆମ ବାପା ମାଆଙ୍କୁ ଆଉ ଗୋଟେ ପୁର ସରକାର ଦେଇ କ'ଣ ଚାହୁଁଛ? ସେଥିପାଇଁ ହାତ ଧରିକି ସରକାରଙ୍କୁ ନିବେଦନ କରୁଛି, ନିବେଦନ କରିକି କହୁଛି ଆମ ସ୍କୁଲ ଏଇଠି ରହୁଛି।